ସୁପ୍ରଭାତମ୍। ଆଜିର ସାଧାରଣ ଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ କାଳାଂଶରେ ଆମେ ଷଷ୍ଠ ଶ୍ରେଣୀର ସରସ୍ୱତୀ ସାଧାରଣ ଜ୍ଞାନ ପୁସ୍ତକର ଦ୍ୱିତୀୟ ପାଠ ବୃହତ୍ତମ ଓ କ୍ଷୁଦ୍ରତମ ପ୍ରସିଦ୍ଧ ଗ୍ରନ୍ଥ ଆଲୋଚନା କରିଥିଲେ। ଆଜି ଆମେ ଅବଶିଷ୍ଟାଂଶ ଆଲୋଚନା କରିବା। ଆମେ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ନମ୍ବର 14। ଡେଥ୍ ଅଫ୍ ସିଟି ପୁସ୍ତକର ରଚୟିତା କିଏ? ତାହାର ସଠିକ୍ ଉତ୍ତରଟି ହେଉଛି ଅମୃତ ପ୍ରୀତମ। ଡେଥ୍ ଅଫ୍ ସିଟି ପୁସ୍ତକର ରଚୟିତା ହେଉଛନ୍ତି ଅମୃତ ପ୍ରୀତମ। ଏହି ପୁସ୍ତକ 1976 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ସମୁଦାୟ 223 ପୃଷ୍ଠା ରହିଛି। ଡେଥ୍ ଅଫ୍ ସିଟି ପୁସ୍ତକରେ ବୋମା ବିସ୍ଫୋରଣ ବିଷୟରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 15। ଦି ରିପବ୍ଲିକ୍ ପୁସ୍ତକର ରଚୟିତା କିଏ? ତାହାର ସଠିକ୍ ଉତ୍ତରଟି ହେଉଛି ପ୍ଲାଟୋ। ପ୍ଲାଟୋ ଥିଲେ ପ୍ରାଚୀନ ଗ୍ରୀକ୍ ଦାର୍ଶନିକ। ସେ ଗ୍ରୀକ୍ ଭାଷାରେ ଦି ରିପବ୍ଲିକ୍ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକରେ ରାଜନୈତିକ ଦର୍ଶନ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହି ପୁସ୍ତକ ଖ୍ରୀଷ୍ଟପୂର୍ବ 375ରେ ପ୍ରକାଶିତ ହୋଇଥିଲା। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 16। ଦାସ କ୍ୟାପିଟାଲ ପୁସ୍ତକର ରଚୟିତା କିଏ? ତାହାର ସଠିକ୍ ଉତ୍ତରଟି ହେଉଛି କାର୍ଲ ମାର୍କସ। ଦାସ କ୍ୟାପିଟାଲ ପୁସ୍ତକର ରଚୟିତା ହେଉଛନ୍ତି କାର୍ଲ ମାର୍କସ। ଏହି ପୁସ୍ତକ ଜର୍ମାନ ଭାଷାରେ ରଚିତ। ଏହା 1867 ମସିହାରେ ପ୍ରକାଶିତ ହୋଇଥିଲା। ଏଥିରେ ପୁଞ୍ଜି ଏବଂ ପୁଞ୍ଜିବାଦର ଏକ ବିଶ୍ଳେଷଣ ଅଛି ଏବଂ ଶ୍ରମିକ ଶ୍ରେଣୀକୁ ଶୋଷଣରୁ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 17। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପୁସ୍ତକର ରଚୟିତା କିଏ? ତାହାର ସଠିକ୍ ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ ବା ତାଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏହି ପୁସ୍ତକ ଗୁଜରାଟୀ ଭାଷାରେ ରଚିତ। ଏହା 1948 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକ ହେଉଛି ମହାତ୍ମା ଗାନ୍ଧୀଙ୍କ ଆତ୍ମଜୀବନୀ, ଯାହା ତାଙ୍କ ପିଲାଦିନରୁ 1921 ପର୍ଯ୍ୟନ୍ତ ତାଙ୍କ ଜୀବନକୁ ଆଚ୍ଛାଦନ କରିଥିଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 18। ଅନହ୍ୟାପି ଇଣ୍ଡିଆ ପୁସ୍ତକର ରଚୟିତା କିଏ? ତାହାର ସଠିକ୍ ଉତ୍ତରଟି ହେଉଛି ଲାଲା ଲଜପତ ରାୟ। ଅନହ୍ୟାପି ଇଣ୍ଡିଆ ପୁସ୍ତକର ରଚୟିତା ହେଉଛନ୍ତି ଲାଲା ଲଜପତ ରାୟ। ଏହି ପୁସ୍ତକ ଇଂରାଜୀ ଭାଷାରେ 1928 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକର ସମୁଦାୟ 632 ପୃଷ୍ଠା ରହିଅଛି। ଏହି ପୁସ୍ତକରେ ଲାଲା ଲଜପତ ରାୟ ଭାରତୀୟ ସମାଜକୁ ସମସାମୟିକ ଆମେରିକା ଓ ବ୍ରିଟେନ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 19। ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକର ରଚୟିତା କିଏ? ତାହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଇଣ୍ଡିଆ ଡିଭାଇଡେଡ୍ ପୁସ୍ତକର ରଚୟିତା ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏହି ପୁସ୍ତକ ଇଂରାଜୀ ଭାଷାରେ 1946 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ସମୁଦାୟ 566 ପୃଷ୍ଠା ରହିଛି। ଏହି ପୁସ୍ତକରେ ଭାରତ ବିଭାଜନ ବିଷୟରେ ବର୍ଣ୍ଣନା କରିଛନ୍ତି। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 20। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକର ରଚୟିତା କିଏ? ତାହାର ସଠିକ୍ ଉତ୍ତରଟି ହେଉଛି ଭି.ଡି. ସାଭରକର। ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପୁସ୍ତକର ରଚୟିତା ହେଉଛନ୍ତି ଭି.ଡି. ସାଭରକର। ତାଙ୍କର ପୁରା ନାମ ହେଉଛି ବିନାୟକ ଦାମୋଦର ସାଭରକର। ଏହି ପୁସ୍ତକ ଇଂରାଜୀ ଭାଷାରେ 1909 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପୁସ୍ତକରେ ଭାରତୀୟ ଜାତୀୟବାଦୀ ଇତିହାସ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ କିଛି ସାମ୍ପ୍ରତିକ ଘଟଣାବଳୀ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ। କରୋନା ଭାଇରସ୍ ପ୍ରଥମ ମାମଲା 2019ରେ ଚୀନର କେଉଁ ସହରରୁ ଆସିଥିଲା? ତାହାର ସଠିକ୍ ଉତ୍ତରଟି ହେଉଛି ବୁହାନ ସହର। ପ୍ରଶ୍ନ ନମ୍ବର 2। କୋଭିଡ୍-19 ସମୟରେ କର୍ଫ୍ୟୁ ଜାରି କରିଥିବା ଭାରତର ପ୍ରଥମ ରାଜ୍ୟ କିଏ? ତାହାର ସଠିକ୍ ଉତ୍ତରଟି ହେଉଛି ପଞ୍ଜାବ। ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ।